ଭବାନୀପାଟଣା ସହର ଗସ୍ତରେ ପୋଲିସ ଡିଜି ଶ୍ରୀ ଅଭୟ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଜିଲ୍ଲାରେ ଗୁଇନ୍ଦା ବିଭାଗର ନୂତନ କୋଠା ଉଦ୍ଘାଟିତ, ଜିଲ୍ଲାର ମାଓ ସମସ୍ୟାକୁ ନେଇ ସମୀକ୍ଷା ବୈଠକ। ବୈଠକରେ ସମ୍ଭାବ୍ୟ ତୃତୀୟ ଲହର, କରୋନା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସମୀକ୍ଷା। ବୈଠକରେ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶ୍ରବଣ ବିବେକ ଏମ୍ଙ୍କ ସମେତ ଆଇପିଏସ୍ ଏସ୍ ସୁଶ୍ରୀ ସାମଲ। माधवर माध विष्णु गज विस्तरो वायु महेंद्र चंद्रमास्वरोमणिकोस्तव स्वामी सत्यमंगल ଗସ୍ତର କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ସବୁଠୁ ବେଶୀ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଯେଉଁ ଇଏ ସମସ୍ୟା ଅଛି ତା'ର ସମୀକ୍ଷା ହେଇଛି। ସେଠି ଭଲ ପ୍ରୋଗ୍ରେସ୍ ହେଇଛି। ଆପଣମାନେ ଜାଣିଛନ୍ତି ଗତ ଦିବସରେ ଆମେ ଏ ଯେ ମାଓବାଦୀ ସମସ୍ୟା ଉପରେ ଭଲ କଣ୍ଟ୍ରୋଲ ପାଇଛୁ। ତା ଛଡ଼ା ଗାଇଁ ଲଣ୍ଡ ପର୍ସନାଲ ରିଲେଟେଡ୍ ଇସ୍ୟୁ ସବୁର ସମୀକ୍ଷା ଆଜି ହେଇଛି। ମୋ ସାଙ୍ଗେ ଡାଇରେକ୍ଟ ଇଣ୍ଟେଲିଜେନ୍ସ ଏବଂ ଡିଆଇଜି ଏସ୍ଆଇଡବ୍ଲୁ ଆସିଥିଲେ ହେଡ଼ କ୍ୱାର୍ଟରରୁ। ଏଠି ଏସ୍ପି କଲାହାଣ୍ଡି ଏବଂ ଡିଆଇଜି ଏସ୍ଡବ୍ଲୁ ଆସିଥିଲେ ଏବଂ ଏଏସ୍ପି କେସିଙ୍ଗା ବି ତା ଭିତରେ ଯୋଗଦାନ କରିଛନ୍ତି। ବାଇ ଆଣିଲା ଯେମିତି ମୁଁ କହିଲି ମାଓବାଦୀ ସମସ୍ୟା ଉପରେ ଭଲ ଗ୍ରିପ୍ ଅଛି ଏବଂ ଭଲ କଣ୍ଟ୍ରୋଲରେ ଅଛି। ଆଗେ ଯେ କରାଯିବ ତା ବି ଟିକେ ଆଲୋଚନା ହେଲା, ତାର ଯେ ପ୍ଲାନ୍ ଅଛି କଲାହାଣ୍ଡି କାହିଁକି ଆଜି ଏସ୍ପି କଲାହାଣ୍ଡି ମଧ୍ୟ ବ୍ରିଫ୍ କରିଛନ୍ତି କେମିତିଆ ଗତ ଦିବସ ସେ ବହୁତ ବେଶୀ କାମ ହେଇଛି ସ୍ପେଶାଲି ଗଞ୍ଜାଇ ସୁଯୋଗ ଗତ ବର୍ଷ କି ଗତ ପୂର୍ବ ଯେ ଗଞ୍ଜାଇ ସୁଯୋଗ ଏସ୍ପି କଲାହାଣ୍ଡି ଡିଆଇଜି ଏସ୍ଡବ୍ଲୁ ଏ କାମରେ ଲାଗିଛି। ମାଓବାଦୀମାନଙ୍କୁ ମୋର ଅପିଲ ଅଛି, ବହୁତ କମ୍ ମାଓବାଦୀ ରହିଯାଇଛି ଏବେ ଓଡ଼ିଶାରେ, ସମସ୍ତଙ୍କୁ ଅପିଲ କରିଛନ୍ତି ସେମାନେ ହଥିଆର ସରେନ୍ଦ୍ର କରିବେ, ଆମ ବି ଅଛି ସରେନ୍ଦ୍ର କରିବେ, ଆସିକି ଜଏନ୍ କରିବେ ତାଙ୍କ ବିଷୟ ଓଡ଼ିଶା ସରକାର ଯାଇକି ବହୁତ ଭଲ ଉପକାର କରିବେ। ସରେନ୍ଦ୍ର ପଲିସି ଅଛି
ଗୋଟେ ମାସରେ ଗତ ମାସ ଭିତରେ ମୁଖ୍ୟ ନେତା କହି ସେମାନେ ସହଯୋଗ କରିଛନ୍ତି, ବିଶେଷ କରିଛନ୍ତି। ହେଉଛି ଏଇଟା ଗୋଟେ ଭଲ ସିଗ୍ନାଲ ଅଛି, ସେମାନେ ଶୀଘ୍ର ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍କୁ ଜଏନ୍। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ପାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।